ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ମୋତେ ବହୁତ କମେଣ୍ଟ ଆସୁଛି ଯେ ଦିଦି କ୍ଲିଅର୍ ଦିଶୁନି। ତ ଆପଣ ଯଦି ଲୋ କ୍ୱାଲିଟିରେ ଦେଖୁଥିବେ ତାହେଲେ ଆପଣଙ୍କୁ କ୍ଲିଅର୍ ବିଲକୁଲ ବି ଦିଶିବନି। ତେଣୁକରି ଆପଣ ହାଇ ଡେଫିନେସନ୍ରେ ଦେଖିବେ, ତାହେଲେ ଆପଣଙ୍କୁ କ୍ଲିଅର୍ ଦେଖାଯିବ। ଠିକ୍ ଅଛି, ତ ଚାଲୁন ତାହେଲେ ଷ୍ଟାର୍ଟ କରିଦେବା। ଏହିପରି ଭାବରେ ଆପଣ ଲେଖିଦେବେ ଷ୍ଟାର୍ଟିଂ, ବୈଠକର ତାରିଖ, ସ୍ଥାନ, ସମୟ। ଏ ମାସର, ଆମର ଫେବୃଆରୀ ମାସର ସବଜେକ୍ଟଟି ହେଲା ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପରିଚ୍ଛନ୍ନତା ଦିବସ। ପିଲାମାନଙ୍କର ସର୍ବାଙ୍ଗୀନ ସୁସ୍ଥତା, ସୁରକ୍ଷା ଏବଂ ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣ। ଅକାମୀ ହୋଇ ପଡ଼ିଥିବା ପାଇଖାନା, ହାତ ଧୁଆ ପାଇଁ ଅନୁପଯୁକ୍ତ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବା ଏବଂ ସ୍କୁଲର ମଧ୍ୟାହ୍ନ ଭୋଜନ ଏବଂ ଅଙ୍ଗନବାଡ଼ି ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତର ଅସ୍ୱାସ୍ଥ୍ୟକର ବ୍ୟବସ୍ଥା ବା ଅଭ୍ୟାସ ସ୍କୁଲ ଓ ଅଙ୍ଗନବାଡ଼ି ପାଇଁ ଏକ ଆହ୍ୱାନ। ଏହିସବୁ ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ବ୍ୟବହାର ଉପରେ ଏକ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। ସ୍କୁଲ ଓ ଅଙ୍ଗନବାଡ଼ି ହିଁ ପ୍ରକୃଷ୍ଟ ଜାଗା ଯେଉଁଠାରେ ପିଲାମାନେ ଏକ ଉନ୍ନତ ବ୍ୟବହାର ଆହରଣ କରିବେ ଏବଂ ଏହି ଅଭ୍ୟାସକୁ ଗୋଷ୍ଠୀର ପ୍ରତ୍ୟେକ ପରିବାରରେ ପହଞ୍ଚାଇ ପାରିବେ ଏବଂ ବ୍ୟବହାର ପରିବର୍ତ୍ତନର ମୁଖ୍ୟ ପରିଚାଳକ ହୋଇପାରିବେ। କୋଠରୀରେ ଧୂଳି ଜମି ନଥିବା ଓ ଭଲ ଭାବେ ପବନ ଚଳାଚଳ ହେଉଥିବା ଏବଂ ଏକ ନିୟମିତ ଏକ କୋଠରୀ ସରି ଏବଂ କୋଠରୀ ନିୟମିତ ସଫା ହେଉଥିବା, କୋଠରୀର କାନ୍ଥ ଓ ଛାତରେ ଫାଟ ନଥିବା, ସ୍କୁଲ ପରିସରରେ ଆବର୍ଜନା ଓ ଅନ୍ୟାନ୍ୟ ଅନାବଶ୍ୟକ ପଦାର୍ଥ ଗଦା ହୋଇନଥିବା ଓ ଆବର୍ଜନା ପକାଇବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିବ, ପାଣି ଜମୁନଥିବା ଏବଂ ଜଳ ନିଷ୍କାସନର ବ୍ୟବସ୍ଥା, ପାଇଖାନା ଏବଂ ରୋଷେଇଶାଳର ଭିତର ସଫା ଥିବା ଏବଂ ପାଇଖାନା ଓ ରୋଷେଇଶାଳର ଡ୍ରେନେଜ୍ ବ୍ୟବସ୍ଥା ଓ ପାଣି ଟ୍ୟାପ୍ ବା ସ୍ୱରେଜ୍ ପାଇପ୍ ଲିଙ୍କ୍ ବା ଜମାଟ ହୋଇନଥିବ, କୀଟ ପତଙ୍ଗ ମୂଷା ମୁକ୍ତ କରାଯିବାର ବ୍ୟବସ୍ଥା ଥିବ, ପାଇଖାନା ବ୍ୟବସ୍ଥା ନିରାପଦ ଓ ଗୋପନୀୟତା ରକ୍ଷା କରୁଥିବ, ଫ୍ଲମିଂ ସରି ଫ୍ଲସ୍ ପାଇଁ ପାଣିର ବ୍ୟବସ୍ଥା ଥିବ, ହାତ ଧୋଇବା ପାଇଁ ବ୍ୟବସ୍ଥା ଥିବ ଓ ବେସିନ୍, ସାବୁନ ଓ ଚଳନ୍ତା ପାଣି ଓ ମଗ୍ର ବ୍ୟବସ୍ଥା ଥିବ, ସାନିଟାରୀ ପ୍ୟାଡ଼୍ ଫିଙ୍ଗିବା ପାଇଁ ବ୍ୟବସ୍ଥା ଥିବ, ରୋଷେଇ ଶାଳ ସଫା ସୁତୁରା ଓ ଖାଦ୍ୟ ରନ୍ଧା ସମୟରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା, ବାସନ ମାଜିବା ପାଇଁ ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା ଥିବ, ରୋଷେଇ ଏବଂ ଖାଇବା ବାସନ ଭଲ ଭାବରେ ସଫା ହୋଇଥିବ। ସ୍କୁଲ ଓ ଅଙ୍ଗନବାଡ଼ିର ସାମଗ୍ରିକ ରକ୍ଷଣାବେକ୍ଷଣ, ଆଭ୍ୟନ୍ତରୀଣ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ସ୍କୁଲର ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡ଼ି ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତି ପାଇଁ ଥିବା ବ୍ୟବସ୍ଥା। ତାପରେ ନିଷ୍ପତ୍ତିର ବିବରଣୀ। ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମର ତଦାରଖ ପାଇଁ ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଦୁଇଟି ଦଳ ଗଠନ କରିବେ ବା କରିବା। ଏହି ଦୁଇ ଦଳ ମଧ୍ୟରୁ ଗୋଟିଏ ଦଳ ସ୍କୁଲ ଓ ଅନ୍ୟ ଦଳଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତ୍ୟେକ ମାସ ପରିଦର୍ଶନ କରିବେ। ସ୍ୱଚ୍ଛତା ଚମ୍ପିଅନମାନଙ୍କ ସହ ନିୟମିତ ହାତ ଧୋଇବା ଦିଗରେ ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ପରିବର୍ତ୍ତନ ସମ୍ପର୍କରେ ଥିବା ସେମାନଙ୍କର ଅଭିଜ୍ଞତା ବିଷୟରେ ଆଲୋଚନା କରିବା, ମୁଖ୍ୟ ବାର୍ତ୍ତା ଦେବା। ଖାଇବା ପୂର୍ବରୁ ଓ ପାଇଖାନା ବ୍ୟବହାର ପରେ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରନ୍ତୁ। ପାଇଖାନା ଓ ମୂତ୍ରାଳୟ ବ୍ୟବହାର କରନ୍ତୁ ଏବଂ ଏହାକୁ ସଫା ରଖନ୍ତୁ। ତାପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ, ସ୍କୁଲ ଓ ଅଙ୍ଗନବାଡ଼ି ତଦାରଖ ଦଳ ପରିଦର୍ଶନରୁ ଅବଲୋକନ କରିବା ମୁଖ୍ୟ ବିଷୟଗୁଡ଼ିକ ଗୋଷ୍ଠୀର ଅନ୍ୟ ସଦସ୍ୟ ଓ ସ୍କୁଲ ଶିକ୍ଷକଙ୍କ ସହ ଆଲୋଚନା କରିବା, ସମସ୍ତଙ୍କର ସହମତି କ୍ରମେ ଚିହ୍ନିତ ହୋଇଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିବା ଏବଂ ଏହାର ତଦାରଖ କରିବା। ଆଉ ଗୋଟେ କଥା, ଯଦି ଆପଣଙ୍କୁ କିପରି ଦିଶିବ, ନହେଲେ ମୁଁ ଏହାର ପିଡିଏଫ୍ ସବୁ, ମାନେ ସବୁର ପିଡିଏଫ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପକାଇ ଦିଏ। ଏହାର ପିଡିଏଫ୍ ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପକାଇଦେବି, ଆପଣ ସେଥିରୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ଏହିପରି ଥିଲା। ଯଦି ମଝିରେ ମୁଁ ପଢ଼ିଲା ବେଳେ ଟିକେ ଅଟକି ଯାଇଛି, ଆପଣ ଦେଖିବେ, ତାକୁ କିନ୍ତୁ ସଂଶୋଧନ କରିକିରି ଆପଣ ଶୁଣିନେବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।